ସାଙ୍ଗ ମାନେ କାହାକୁ ଭଲରେ ନ ଜାଣି ଅନ୍ୟ କଥା ଶୁଣି ତା ପ୍ରତି ଭୁଲ ଧାରଣା ମନରେ ଆଣିବା ସବୁଠାରୁ ବଡ଼ ମୂର୍ଖତା ହୋଇଥାଏ। ଯଦି ପଥରକୁ ଭାଙ୍ଗି ମୂର୍ତ୍ତି ତିଆରି କରି ଭଗବାନର ଆଖ୍ୟା ଦିଆଯାଇପାରେ ତେବେ ଏ ମଣିଷ ନିଜ ଘମଣ୍ଡକୁ ଭାଙ୍ଗି ମଣିଷତ୍ୱ କ'ଣ ପାଇଁ ଦେଖାଏ ନାହିଁ। ଯିଏ ନାୟକ ହୋଇଥାଏ ସେ ସବୁବେଳେ ଶତ୍ରୁ ସହ ଲଢ଼େଇ କରିଥାଏ, ଆଉ ଯିଏ ନାଲାୟକ ହୋଇଥାଏ ସେ ସବୁବେଳେ ନିଜ ଲୋକଙ୍କ ସହିତ ଲଢ଼େଇ କରିଥାଏ। ସମ୍ପର୍କର ଭୁଲ ବ୍ୟବହାର କେବେ ବି କରନାହିଁ, କାରଣ ଭଲ ଲୋକ ଏ ଜୀବନରେ ବାର ବାର ଆସିନଥାନ୍ତି। ଜୀବନରେ ଏହି ଦୁଇଟି କଥାକୁ ମନେ ରଖିବା ଆବଶ୍ୟକ। ପ୍ରଥମ, ରାଗ ସମୟରେ କେବେ ନିଷ୍ପତ୍ତି ନ ଦିଅ। ଦ୍ୱିତୀୟ, ଖୁସି ସମୟରେ କେବେ କାହାକୁ କଥା ନ ଦିଅ। ମଣିଷ ଦ୍ୱାରା କିଛି ଯଦି ଭୁଲ ହୁଏ ତେବେ ତାହା ସୁଧରାଯାଇପାରିବ, କିନ୍ତୁ ଯଦି ମଣିଷ ହିଁ ଭୁଲ ଥିବ କେବେ ନ ସୁଧରାଯାଇପାରିବ। ଅଣ ନିଶ୍ୱାସୀ ହୋଇଗଲାଣି ମୁଁ ଏ ଜୀବନ ଯୁଦ୍ଧରେ, କେତେ କଷ୍ଟରେ ଅଛି ମୁଁ, ନା ମନ ଖୋଲି କାହାକୁ କହିପାରୁଛି ନା ସହିପାରୁଛି। ଆପଣଙ୍କ ଜୀବନରେ କାହାକୁ ଏତେ ବି ଅଧିକାର ଦେଇଦିଅନି ଯେ ସେ ଆପଣଙ୍କୁ ଯେତେବେଳେ ଚାହିଁବ ସେତେବେଳେ ଭାଙ୍ଗିଦେବ। କିଛି ଲୋକ ଭୁଲ ଜଣାପଡ଼ିଲା ପରେ ମଧ୍ୟ କ୍ଷମା ମାଗିନଥାନ୍ତି, ବରଂ ଏଥିପାଇଁ କ୍ଷମା ମାଗନ୍ତି ଯେ ଆପଣ ତାର ପ୍ରକୃତି ଜାଣିଗଲେ, ଆପଣ ସତ କଥା କ'ଣ ଜାଣିଗଲେ। ଆପଣ କେବେ ବି ଜାଣିପାରିବେ ନାହିଁ ଆପଣ କେଉଁଥିପାଇଁ ଯୋଗ୍ୟ, ସେତେବେଳେ ଜାଣିପାରିବେ ଯେତେବେଳେ ଆପଣ କଠିନ ପରିଶ୍ରମ କରିବେ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସେହିସବୁ ଜାଗାରୁ ଆପଣ ନିଜକୁ ଦୂରେଇ ରଖନ୍ତୁ ଯେଉଁଠି ଆପଣଙ୍କର ମୂଲ୍ୟ କିଛି ବି ନଥିବ। ଏକୁଟି ଆପଣ ଗୋଟିଏ ଇଶାରା ହୋଇଥାଏ ଯାହାକି ଏ ଦୁନିଆ ଆପଣଙ୍କୁ ଦିଏ, କାରଣ ସେ ଆପଣଙ୍କୁ ଏ ମତଲବୀ ଲୋକଙ୍କଠାରୁ ଦୂରେଇ ରଖିବାକୁ ଚେଷ୍ଟା କରେ। ଲୋକେ ଆପଣଙ୍କ ସଫଳତାକୁ ଦେଖି ଜଳି ଉଠିବେ, କିନ୍ତୁ ଆପଣ କେଉଁ ପରିସ୍ଥିତିକୁ ସାମ୍ନା କରି ସଫଳତା ହାସଲ କରିଛନ୍ତି ସେ ବିଷୟରେ କେବେ ବି ନ ଭାବିବେ। ସେ ଲୋକଙ୍କ ପଛରେ କେବେ ବି ଯାଉ ନାହିଁ ଯାହାଘରେ ତୁମ ଛଡ଼ା ଅନ୍ୟ ସମସ୍ତେ ନଜର ଆସନ୍ତି। ମୁହଁରୁ କାହାକୁ କ୍ଷମା କରିବା ଗୋଟିଏ ମିନିଟ୍ ବି ଲାଗିନଥାଏ, କିନ୍ତୁ ହୃଦୟରୁ କାହାକୁ କ୍ଷମା କରିବାକୁ ସାରା ଜୀବନ ଲାଗିଯାଇଥାଏ। ଆଶା କରୁଛି ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଏହିପରି କିଛି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ।